ଦଶଟା ଦେବି 8ଟା ବେଳକୁ ମୁଁ ରୁମ୍ ଚାବିଟା ଲାଇଟ୍ଟା ଲିଭେଇ ଦେଇଛି ଟିକେ ହାଲକା ଖୋଲା ଅଛି ରୁମ୍ଟା ମୁଁ ପଳେଇଲି ଦେଖିବାକୁ ମୋଟର ପାଣି ପଡ଼ୁଛି ଦେଖିବା ମୋଟର ପାଣି ପଡ଼ୁନି ଲିଟୁ ଘର ସେଇଟା ଆମର ଭିତରେ ଥୋଇଛି ତାପରେ ମୁଁ ଆସିକି କ'ଣ କଲି ମୋଟରଟା ବନ୍ଦ କରିଦେଲି ଏ 5 ମିନିଟ୍ର କାମ କରିଦେଲି ବାହାରକୁ ଆସିକି ମୋଟରଟା ଖାଲି ଉପରେ ବନ୍ଦ କରିଦେଲି ମୁଁ ପଳେଇ ଆସିଛି ଡୋର୍ ଦେଇଦେଇଛି ମୁଁ ଆସିଲି ପ୍ରାୟ 3 ଘଣ୍ଟା ପରେ 11:30 12ଟା ବେଳକୁ ସେଦିନ ରବିବାର ହେଇଥାଏ ମୁଁ କହିଲି ଆଜି ଗୋଟେ ମାଛ ପଖାଳ କରିଛି ମୁଁ କହିଲି ମାଛ ଭଜା ନେଇକି ଯିବି ଆଜି ମାଛ କଞ୍ଚା ମାଛ 8ଟା ବେଳକୁ ଗଲି ଆସିଲି 12:30ରେ ଖଟିରୁ 12:30 ମାଛ 1 କିଲୋ ଧରିକି ରହୁଥିଲୁ 4 ପିସ୍ ମୁଁ କହିଲି 4 ପିସ୍ ଖାଇବି ଆଉ ଆସିକି କବାଟଟା ଖୋଲି ଦେଇଛି ଖୋଲି ମେଲେଇ ଦେଲା କୁକୁରଟା ବାହାରିଗଲା ଭିତରୁ ଦେଖିବି ମୁଁ ହଁ ସେ କେମିତି ଗୋଟେ ପଶିଯାଇଛି କେତେବେଳେ ଯୋଉ ମୁଁ ମଟର ଦେଖିବାକୁ ଗଲି ପଶିଯାଇଛି ମୁଁ କହିଲି ସେ ଇଏ କୋଉଠୁ ବାହାରିଲା ସେ ଯେମିତି ବାହାରିଲା ବହୁତ ବଡ଼ ପାପ କରିକି ବାହାରିଛି ସିଏ ବୋ ବା କିଛି ନାହିଁ ମୁଁ ତଳକୁ ମୁଁ ତ ଲାଇଟ୍ଟା ମାରିଦେଲି ଆଉ ସେ ଆଉ ଲାଇଟ୍ଟା ମାରିଦେବି ମୁଁ ପଳେଇଲି ଆଉ ଯାହା ହେଇଛି ସେ ଏରିଆ ବୁଝିଲି ହଉଛି ମୁଁ ସାରା କହିଲି ଏରା ଘରକୁ ପଳେଇବି ଯାଉଛି କ'ଣ ସେ ମାଛ ଗୁଡ଼ା କ'ଣ କରିବି କ'ଣ କରି 5 ମିନିଟ୍ ମୁଁ ଡାକିଲି ଅଶୋକକୁ ସେ ଯେଉଁ ଚା ଦୋକାନ କରିଛି ମୁଁ କହିଲି ଆସିଲି ଯିବା ଏମିତି ଦେଇଛୁ ନା ଭାଇ ମୁଁ ଟିକେ ଅଲଗା କାମରେ ମୁଁ କହିଲି ଶଳା ମଲା ମଣିଷ କ'ଣ ସେ ଘରଟାକୁ କରିବି ସେ ଯେଉଁ ଗନ୍ଧ ସେ କୁକୁର ଯେଉଁ ହଗିକି କ'ଣ କରିବ ତାକୁ ବାହାର ପଟେ ଦେଲି ମୁହଁରେ ଭିଡ଼ିଲି ଏତିକି ମୋଟାରେ କପଡ଼ା ଭିଡ଼ିକି ପୁରୁଣା ଯେଉଁ ସାର୍ଟ ପ୍ୟାଣ୍ଟ ଥିଲା ତାକୁ ଗୋଟେ ବାଡ଼ିରେ ଗୁଡ଼େଇଲି ଗୁଡ଼େଇକି ସେରା ସବୁ ପୋଛିଲି ଆଗ ପୁରା ହଗି ଦେଇଥିଲା ପୁରା ହଗିକି ଜାରା ଖରାପ ଡରି ଯାଇଛି ନା ଆଉ 3 ଘଣ୍ଟା ହେଇଗଲାଣି ଆଉ ତଳ ହଗି ମୁତି ସେ ଯାହା କରିଛି ତାପରେ ଯାଇକି ଗୋଟେ କ'ଣ ଥିଲା ବାହାରି ଯାଇଛି ତାପରେ କପଡ଼ା ଫପଡ଼ା ମାରିକି ଧୋଇ ଆଗ ପୋଛିଲି ତାପରେ ପାଣି ପାଇପ୍ ଥିଲା ତାକୁ ପୁରା ଧୋଇ ସଫା କରିକି ଫିନାଇଲ୍ରେ ପକେଇଥିଲି ଆଉ ଗାଧେଇଲିନି ଘରକୁ ପଳେଇ ଆସିଲି ସେଦିନ ସେ ମାଛ ଯେଉଁ ଫୋପାଡ଼ି ଦେଲି ଆଉ କ'ଣ କରିଦେଲି ମୁଁ କହିଲି ସେ ରବିବାରଟା ମଣିଷ